ଘରେ ଯଦି କେହି ସୋୟାବିନ୍କୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ। ପ୍ରଥମେ କିଛି ସୋୟାବିନ୍କୁ ଆମେ ଗରମ ପାଣିରେ ଭେଜେଇ ତାକୁ କିଛି ସମୟ ପାଇଁ ରଖିବା। ତାପରେ ଆମେ ତାକୁ 2ରୁ 4 ଥର ପରିଷ୍କାର କରି ଧୋଇ ନେବା ଏବଂ ତାହାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ବେସନ ଓ ଚାଉଳ ଚୁନାକୁ ଦେଇ ଭଲସେ ଗୋଳେଇ ନେବା। ତାପରେ ଆମେ କଢ଼େଇରେ କିଛି ତେଲ ଗରମ କରି କଟା ରଖାଯାଇଥିବା ଟମାଟୋ, କ୍ୟାପ୍ସିକମ୍ ଓ ପିଆଜକୁ ହାଲକା କରି ଭାଜି ନେବା। ଏସବୁ ଭାଜି ହେଲା ପରେ ତେଲ ପକାଇ ଆମେ ସୋୟାବିନ୍କୁ କିଛି ସମୟ ଭାଜି ନେବା। ସୋୟାବିନ୍ ଭାଜି ହେଲା ପରେ ଆଉ କିଛି ତେଲ ପକାଇ ଆମେ ପିଆଜକୁ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଟମାଟୋ ପକାଇବା ଏବଂ ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଭଲସେ କଷିବା। ମସଲା ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଭାଜି ରଖାଯାଇଥିବା ସୋୟାବିନ୍ ଓ କ୍ୟାପ୍ସିକମ୍, ଟମାଟୋକୁ ପକାଇ ଭଲସେ ଗୋଳେଇ ନେବା। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ସୋୟାବିନ୍ ଚିଲି।